ମୋର ସୌଭାଗ୍ୟ ଯେ ମୁଁ ଏକ ଅନୁଷ୍ଠାନର ମା ଦୁର୍ଗା ଦଣ୍ଡ ନୃତ୍ୟର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୋତେ ଏଠି ଡାକିଥିବାରୁ ମୁଁ ଏହି କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆଜି ଆମର ଏ ମଞ୍ଚାସୀନ ଅତିଥି ଆମ ଦଳର ଜିଲ୍ଲା ଉପସଭାପତି ଇଞ୍ଜିନିୟର ମନୋଜ ପ୍ରଧାନ ମହୋଦୟ ଏବଂ ଆମର ଯିଏ ମୋର ବନ୍ଧୁ ତଥା ଏହି ଗାଁର ପ୍ରମୁଖ ବ୍ୟକ୍ତି ତଥା ତାଳଚେର ବ୍ଲକର ପୂର୍ବତନ ଚେୟାରମ୍ୟାନ୍, ସେ ଆମେ ଦୁଇ ଜଣ ଏକା କ୍ଲାସମେଟ୍, ଆମେ ଏକା ସାଙ୍ଗରେ ତାଳଚେର କଲେଜରେ ପାଠ ପଢ଼ୁଥିଲୁ। ଇଞ୍ଜିନିୟର ମାନସ ଆଚାର୍ଯ୍ୟ ମହୋଦୟ, ଆମର ମୋ ସାଇଡ଼ରେ ବସିଥିବା ଆମର ସମାଜସେବୀ ତଥା ଆମ ଦଳର ନେତା ବିଭୂତି ସାହୁ ଏବଂ ଶେଷରେ ଆମର ଯିଏ ଏହି ମା ଦୁର୍ଗା ଦଣ୍ଡ ନୃତ୍ୟର ଯିଏ ମୁଖ୍ୟ ଅଛନ୍ତି, ସଭାପତି ଅଛନ୍ତି ରଶ୍ମି ରଞ୍ଜନ ବେହେରା ମହୋଦୟ, ସମସ୍ତ ଦଣ୍ଡଯାତ୍ରାର ବନ୍ଧୁଗଣ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆପଣ ମାନେ ଆମ ଭାରତବର୍ଷ କ'ଣ ଓଡ଼ିଶାର ଯେଉଁ ସଂସ୍କୃତି, ମୋର ବନ୍ଧୁ କହୁଥିଲେ 800 ବର୍ଷ ପୂର୍ବରୁ ଗଞ୍ଜାମରେ ଦଣ୍ଡ ନୃତ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ମୁଁ ଦେଖିଲି ଅନୁଗୁଳ ଜିଲ୍ଲାରେ ଗୋଟେ ଓଡ଼ିଶାରେ ପ୍ରଥମ ଅନୁଗୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି ସବୁ ସ୍ଥାନରେ ସବୁ ଅଞ୍ଚଳରେ ଦଣ୍ଡ ନୃତ୍ୟ ସବୁଆଡ଼େ ପାଳନ କରାଯାଉଛି ବା ଦଣ୍ଡ ନୃତ୍ୟର ଯେଉଁ ନୀତି ନିୟମ ଅଛି 13 ଦିନ କି 14 ଦିନ ସମସ୍ତେ ପାଳନ କରି ମାଙ୍କର ଏବଂ ଶିବ ମହାପ୍ରଭୁଙ୍କର ଯେଉଁ ମହିମା ବିଷୟରେ ସମସ୍ତଙ୍କୁ ଅବଗତ କରାଉଛନ୍ତି ନୃତ୍ୟ ମାଧ୍ୟମରେ। ସମସ୍ତେ ଇଏ ଆମ ସଂସ୍କୃତିର ଏକ ପରମ୍ପରା। ଦଣ୍ଡ ନୃତ୍ୟ ଅନୁଷ୍ଠାନର ସଭାପତି ଯେ ନୃତ୍ୟ 50 ବର୍ଷ ହେଲା, ଇଏ ଏକ ଗର୍ବ ଆଉ ଗୌରବର ବିଷୟ। ଅନ୍ୟ ଦଣ୍ଡ ନୃତ୍ୟ ଯେଉଁ ଜାଗାରେ ଅଛି ସବୁ କମିଟି ଅଛି, ସେମାନେ ଏହି ମା ଦୁର୍ଗା ଠାରୁ ଦଣ୍ଡ ନୃତ୍ୟ ଠାରୁ ପ୍ରେରଣା ପାଇବେ ଯେ ସେମାନେ ମଧ୍ୟ 50 ବର୍ଷ ପୂର୍ତ୍ତି ପାଳନ କରିବେ ନିଶ୍ଚିତ ଭାବରେ। ଏବଂ ଆପଣମାନଙ୍କର ଯେଉଁ 13-14 ଦିନର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ନିଷ୍ଠାବାନ, ଯେଉଁ ଖରାରେ ଆପଣମାନେ ଯେଉଁ ଠାକୁରଙ୍କୁ ଡାକୁଛନ୍ତି ଏବଂ ଆପଣଙ୍କର ଖାଦ୍ୟ ପାନୀୟ ଏସବୁ ପରିବର୍ତ୍ତନ ହେଇଯାଉଛି ଠାକୁରଙ୍କ ଆଶୀର୍ବାଦରେ, ଏବଂ ଠାକୁରଙ୍କୁ ଆପଣମାନେ ନିଜର ଜୀବନକୁ ସମର୍ପଣ କରିଦେଉଛନ୍ତି এই 14 ଦିନ ଭିତରେ। ଇଏ ବଡ଼ କଷ୍ଟସାଧ୍ୟ। জয় জগন্নাথ, জয় মা দক্ষিণ কালী, জয় মা দক্ষিণ কালী, কলা রুদ্রমণি কি বাজারে মা দুর্গা দণ্ড নৃত্য তালবরা গ্রামর যে সংগঠন অছি এই দণ্ড নৃত্য কমিটি को ମୁଁ ଧନ୍ୟବାଦ ଦେବି। ଦୀର୍ଘ 50 ବର୍ଷ ହେଲାଣି ନିରନ୍ତର ଭାବରେ ଯେଉଁଭଳି ଭାବରେ ସଂଗଠିତ ହେଇ ମହାପ୍ରଭୁ ଜଗନ୍ନାଥ କଳା ରୁଦ୍ରମଣିଙ୍କର ମା ଦକ୍ଷିଣ କାଳୀଙ୍କର ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି ଭକ୍ତି ଭାବନାର ସହିତ, ମୁଁ ଆଜି ଏ ମଞ୍ଚରେ ସଭାପତିତ୍ୱ କରୁଥିବା ମା ଦୁର୍ଗା ଦଣ୍ଡ ନୃତ୍ୟ କମିଟିର ସଭାପତି ରଶ୍ମି ବେହେରା ଭାଇକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ
ମା ହିଙ୍ଗୁଳା ମା ଦକ୍ଷିଣ କାଳିକୀଠାରେ ପ୍ରାର୍ଥନା କରୁଛି ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଏ ଦଣ୍ଡ ନୃତ୍ୟ ଆଗାମୀ 100 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରୁ। ଆଜି ଦଣ୍ଡ ନୃତ୍ୟର ଅନ୍ତିମ ଦିନ। এই ଅନ୍ତିମ ଦିନରେ ପବିତ୍ର ମେରୁ ଯାତ୍ରା ହୁଏ। ଆଜି ଏହି ପବିତ୍ର ଅବସ୍ଥାରୁ ପୁରା ଅନ୍ତିମ ତ କୁହାଯିବନି, ମଧ୍ୟ ଅବସ୍ଥାକୁ ପହଞ୍ଚିଛି। ଦଣ୍ଡ ନୃତ୍ୟ ଯୋଉମାନେ ଆମ ଭଳିଆ 80s ବା ଆର୍ଲି 80s ରେ ଜନ୍ମ ହେଇଥିବେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଦଣ୍ଡ ନୃତ୍ୟର ପ୍ରଭାବ ନିଶ୍ଚିତ ଭାବରେ ରହିଥିବ। ଆମେ ଯେତେବେଳେ ଛୋଟ ବେଳେ ଜନ୍ମ ହେଇଥିଲୁ, 5 ବର୍ଷ ପରେ ସ୍କୁଲ ଯାଉଥିଲୁ, ସେତେବେଳେ ଟିଭିର ପ୍ରାୟ କୌଣସି ମାଧ୍ୟମ ନଥିଲା, ଇଣ୍ଟରନେଟ ତ ଛାଡନ୍ତୁ। ସେତେବେଳେ ଯଦି କୁହାଯିବ ଏଣ୍ଟରଟେନର ଗୋଟେ ମାଧ୍ୟମ ଥିଲା, ସେ ମଧ୍ୟ ଦଣ୍ଡନାଚ ଯୋଗାଉଥିଲା। ବିଶ୍ୱରେ ଯୋଉ କେତେ ଗୁଡିଏ କଷ୍ଟଦାୟକ ବ୍ରତ ଥିବ, ସେଥିମଧ୍ୟରୁ ଏ ଦଣ୍ଡ ନୃତ୍ୟ ଗୋଟିଏ ଅନ୍ୟତମ ଥିବ। ଏଇ ପ୍ରଚଣ୍ଡ ଖରାରେ ଭକ୍ତମାନେ ବା ଆପଣମାନେ ଯୋଉ ଭଳିଆ ପରିଶ୍ରମ କରି ଭଗବାନଙ୍କୁ ପାଇବା ପାଇଁ ଯୋଉ ଉତ୍ସର୍ଗୀକୃତ ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଅତି ପ୍ରେରଣାଦାୟକ। ଏବଂ ଯୋଉଟା ଆମର ମାନସ ଭାଇ କହୁଥିଲେ ଯେ ଭଗବାନଙ୍କୁ ପାଇବାର ଯୋଉ କଷ୍ଟ, ସେ ପ୍ରକୃତ କଷ୍ଟ ଆପଣ ଦଣ୍ଡ ନୃତ୍ୟରେ ଦେଖିପାରିବେ। 45 ଡିଗ୍ରୀ 40 ଡିଗ୍ରୀ ଖରାରେ ଆପଣ ଯୋଉ ଦଣ୍ଡ କରାଯାଏ ଆମର ଧୂଳି ଦଣ୍ଡ, ଆପଣ ଚିନ୍ତା କରିପାରୁଛନ୍ତି କୋଉ ଭଳିଆ ପରିସ୍ଥିତିରେ ଭକ୍ତମାନେ ତାଙ୍କର ଭଗବାନଙ୍କୁ ପାଇବା ପାଇଁ କୋଉ ପ୍ରକାର ବ୍ରତ କରୁଛନ୍ତି। ନିଶ୍ଚିତ ଭାବରେ ଆଉ ଇଏ ହେଲା ଆମର ପରମ୍ପରା, ଇଏ ହେଲା ଆମର ସଂସ୍କୃତି। କାରଣ ପ୍ରକୃତ ଯଦି ଓଡ଼ିଶାର ବା ତାଳଚେରର ସଂସ୍କୃତି କୁହାଯିବ, ଏଇଟା ଆମର ଦଣ୍ଡ ନୃତ୍ୟର ସଂସ୍କୃତି କୁହାଯିବ। ତେଣୁ ଆଜି এই ঐতিହାସିକ ଦିନ 50 ବର୍ଷର ପୂର୍ତ୍ତି, ନିଶ୍ଚିତ ଭାବରେ ମୁଁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ସଦସ୍ୟ ସହିତ ମୋର ବକ୍ତବ୍ୟକୁ ଶୁଣୁଥିବା ସମସ୍ତ ଗୁରୁଜନ, এই ଗାଁର ମା ଭଉଣୀ ସମସ୍ତଙ୍କୁ ଆଉଥରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, କଳା ରୁଦ୍ରମଣି କି ଧ୍ୱଜ ରେ। ନମସ୍କାର।